ସୋନି ଟିଭିର ଲୋକପ୍ରିୟ ସୋ କେବିସିରେ ଉଠିଲା ବନ୍ଦେ ଉତ୍କଳ ଜନନୀ କଥା, ଯାହାକୁ ନେଇ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। କୌନ ବନେଗା କରୋଡପତି କାର୍ଯ୍ୟକ୍ରମରେ ଗତ 28 ତାରିଖରେ ପ୍ରତିଯୋଗୀଙ୍କୁ କରାଯାଇଥିଲା ଏକ ପ୍ରଶ୍ନ। ବିଗ୍ ବି ଅମିତାଭ ବଚ୍ଚନ ପ୍ରତିଯୋଗୀଙ୍କୁ ପଚାରିଥିଲେ, ବନ୍ଦେ ଉତ୍କଳ ଜନନୀ କୁ କିସ ରାଜ୍ୟକୁ ରାଜଗାନ କା ଦର୍ଜା ଦିଆ ଗଯା ହେ, କେଉଁ ରାଜ୍ୟ ବନ୍ଦେ ଉତ୍କଳ ଜନନୀକୁ ନିଜର ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛି। ଉତ୍ତରରେ ଚାରୋଟି ଅପସନ ରଖା ଯାଇଥିଲା, ଓଡ଼ିଶା, ତ୍ରିପୁରା, ମଣିପୁର, ଝାଡ଼ଖଣ୍ଡ। ଓଡ଼ିଶା ସାର, ଓଡ଼ିଶା ଲାଗିବ ଓକେ ସାର, ଲାଗିଛି ଓଡ଼ିଶା ସାର। ଏବେ ଦେଖନ୍ତୁ ଆପଣ ବୋଲନା ପଡ଼ିବ କଣ୍ଟ୍ରୋଲ ଏ ଓଡ଼ିଶା ପରେ ଲାଗିଛି। ହଟ୍ ସିଟ୍ରେ ବସିଥିବା ବ୍ୟକ୍ତି ଶିବଶଙ୍କର ଏହାର ଉତ୍ତର ରଖିଥିଲେ ଓଡ଼ିଶା, ଆଉ ଜିତିଥିଲେ 40,000 ଟଙ୍କା, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବନ୍ଦେ ଉତ୍କଳ ଜନନୀ ଯେଉଁ ରାଜ୍ୟ ସଙ୍ଗୀତ ଓଡ଼ିଶାର, ସେ ତାର ଯେ ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଦେହାନ୍ତ ଘଟିବାର 130 ବର୍ଷ ପରେ ମଧ୍ୟ ଆପଣ ଦେଖନ୍ତୁ ସେ ସଙ୍ଗୀତର ଲୋକପ୍ରିୟତା କେତେ ଅଧିକ। କେବିସି ଭଳି କାର୍ଯ୍ୟକ୍ରମ, ଯିଏକି ଦେଶର ସବୁଠାରୁ ଅଧିକ ଲୋକପ୍ରିୟ କାର୍ଯ୍ୟକ୍ରମ, ସେଥିପାଇଁ ମଧ୍ୟ ସେ ଚୟନ କରାହେଉଛି ତା ପ୍ରଶ୍ନ ପାଇଁ। ଏଥିରୁ ବୁଝାପଡ଼ୁଛି ଯେ କାନ୍ତକବି ଭାରତବର୍ଷର ଯେଉଁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ସୃଷ୍ଟି ହୋଇଥିଲା ଆମ ଓଡ଼ିଶା, ତା ପାଇଁ ଯେଉଁ ସଙ୍ଗୀତ ରଚନା କରିଥିଲେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ନିଶ୍ଚିତ ଭାବରେ ଗୋଟେ ଦିବ୍ୟ ମୁହୂର୍ତ୍ତରେ ଏ ସଙ୍ଗୀତ ବିରଚିତ ହୋଇଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ପରିଚୟ, ଦେଶାତ୍ମବୋଧ ଓ ଜାତୀୟତା ବୋଧ ହେଉଛି ଏହାର ଅନ୍ତଃସ୍ୱର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜୁନ୍ 7, 2020 ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରାଯାଇଥିଲା, ଆଉ ଏହି ପ୍ରଶ୍ନ ଅନ୍ତର୍ଜାତୀୟ ସ୍ତରର ପପୁଲାର ଶୋରେ ପଚରାଯାଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ। ବନ୍ଦେ ଉତ୍କଳ ଜନନୀ ତାହା ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଲାଭ କରିବା ଏବଂ ଅମିତାଭ ବଚ୍ଚନଙ୍କ ଭଳି ଜଣେ ପ୍ରଭାବଶାଳୀ ଚଳଚ୍ଚିତ୍ର ଅଭିନେତା ଏବଂ ବହୁଳ ପ୍ରସାରିତ ଆକର୍ଷିତ କାର୍ଯ୍ୟକ୍ରମ କୌନ ବନେଗା କରୋଡପତିରେ ଏଭଳି ପ୍ରଶ୍ନ ଉତ୍ଥାପିତ ହେବା ଏବଂ ତା'ର ଉତ୍ତର ଯଥୋଚିତ ଉତ୍ତର ପ୍ରଦାନ କରିବା, ତାକୁ ଯେକୌଣସି ଓଡ଼ିଆ ତା ଭିତରେ ଗୋଟିଏ ଭାବ ସୃଷ୍ଟି ହେବ ତା ଅବର୍ଣ୍ଣନୀୟ। ମୋର ଯେଉଁ ଆତ୍ମସନ୍ତୋଷ, ଯେଉଁ ଗର୍ବବୋଧ, ତାହା ପ୍ରକାଶ କରିବା ପାଇଁ ଅନ୍ତତଃ ମୋ ପାଖରେ ଭାଷା ନାହିଁ, ମୁଁ ଅତ୍ୟନ୍ତ ଉଲ୍ଲସିତ। ବନ୍ଦେ ଉତ୍କଳ ଜନନୀ କେବଳ ଓଡ଼ିଶାର ରାଜ୍ୟ ସଙ୍ଗୀତ ନୁହେଁ, ବରଂ ଓଡ଼ିଆ ଜାତିର ଅନ୍ତଃସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।